ନମସ୍କାର ଫ୍ରେଣ୍ଡସ୍, ମୁଁ ରାମେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ବାୟ ରାମେଶ୍ୱର ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ମୁଁ ଉତ୍କଳ ଦିବସ ବିଷୟରେ କିଛି କହିବାକୁ ଯାଉଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗେ, ତେବେ ଲାଇକ୍ କରିବେ। ଉତ୍କଳ ଦିବସରେ ଆମେ ଆମ ଅନୁଷ୍ଠାନରେ କିମ୍ବା ଆମେ ଆମ ଘରେ ପବିତ୍ର ଉତ୍କଳ ଦିବସ ପାଳନ କରୁଛୁ। ଏହି ଅବସରରେ ମୁଁ ଆମ ଜନ୍ମଭୂମିକୁ ନମ୍ର ପ୍ରଣିପାତ ଜଣାଉଛି। ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା। ସେଦିନ ଓଡ଼ିଶା ସହିତ ଆଉ ଗୋଟିଏ ନୂଆ ରାଜ୍ୟ ମଧ୍ୟ ଜନ୍ମ ନେଇଥିଲା। ତାହା ହେଉଛି ସିନ୍ଧ୍ରପ୍ରଦେଶ। ଓଡ଼ିଶା ଥିଲା ଭାରତର ଏକାଦଶ ସ୍ୱତନ୍ତ୍ର ରାଜ୍ୟ। ପ୍ରତିବର୍ଷ ଅପ୍ରିଲ 1ଲାକୁ ଇଂରେଜମାନେ ଅପ୍ରିଲ ଫୁଲ୍ ଭାବେ ପାଳନ କରନ୍ତି। ସାଙ୍ଗସାଥିମାନଙ୍କୁ ମିଛ କହି ଠକି ଦେଇ ସେମାନେ ବେଶ୍ ମଜା କରନ୍ତି। କିନ୍ତୁ ସେହି ଅପ୍ରିଲ 1 ତାରିଖରେ ଇଂରେଜମାନଙ୍କୁ ଠକି ଦେଇ ଓଡ଼ିଆମାନେ ଏଭଳି ଭାବରେ ଉତ୍କଳ ଦିବସ ପାଳନ କଲେ, ସେଦିନ ଇଂରେଜ ସାହେବମାନେ ମଧ୍ୟ ଠକିଗଲେ। ସାରା ଭାରତରେ ଓଡ଼ିଶା ସର୍ବପ୍ରଥମ ଭାଷା ଭିତ୍ତିକ ରାଜ୍ୟ ହେଲା। 1558 ମସିହାର କଥା। ଓଡ଼ିଶାର ଶେଷ ସ୍ୱାଧୀନ ରାଜ୍ୟ ତେଲେଙ୍ଗାନା ମୁକୁନ୍ଦଦେବ ଗୋହିରା ଟିକିରି ଯୁଦ୍ଧରେ ପରାସ୍ତ ହେଲେ। ସେହିଦିନ ଓଡ଼ିଶାର ସ୍ୱାଧୀନ ସୂର୍ଯ୍ୟ ଅସ୍ତମିତ ହୋଇଗଲା। ଓଡ଼ିଆମାନେ ସୁଦୀର୍ଘ 290 ବର୍ଷ ପରାଧୀନ ବେଢ଼ିରେ ଆବଦ୍ଧ ହେଲେ। ଆଫଗାନ, ମୋଗଲ, ମରହଟ୍ଟା ଓ ଇଂରେଜମାନଙ୍କ ଦ୍ୱାରା ଓଡ଼ିଶା ଶାସିତ ହେଲା। 1803 ମସିହାରେ ଇଂରେଜ ଓଡ଼ିଶା ଦାଖଲ କଲେ। ସେଦିନ କେହି ଜାଣିନଥିଲେ, ଗୋଟିଏ ବିଦେଶୀ ବଣିକ ଜାତି ସାରା ଭାରତରେ କାୟା ବିସ୍ତାର କରି ମହାଭାରତୀୟ ଜାତିକୁ ଖିନ୍ଭିନ୍ କରି ପକାଇବ। ଓଡ଼ିଶାର ପତଳା ଲୁଗା ଦେଖି ସେଦିନ ଇଂରେଜ ରାଜା ଚାର୍ଲସଙ୍କ ଆଖି ତାଳୁ ଉପରକୁ ଉଠିଯାଇଥିଲା। କେହି ଭାବିନଥିଲେ, ଓଡ଼ିଶା ଏଭଳି ଭାବେ ପରପଦାନତ ହୋଇଯିବ। ଏହାର ଠିକ୍ 100 ବର୍ଷ ପରେ କିମ୍ବା 1903 ମସିହାରେ ପାରଳା ଯୁବରାଜଙ୍କ ଚେଷ୍ଟାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେବା ପାଇଁ ଚେଷ୍ଟା କରାଗଲା। 1931 ମସିହାରେ ଲଣ୍ଡନର ଗୋଲ ଟେବୁଲ ବୈଠକରେ ପାରଳା ମହାରାଜ ଓଡ଼ିଶାର ସ୍ୱତନ୍ତ୍ରତା ଲାଗି ଏପରି ଯୁକ୍ତି ବାଢ଼ିଲେ ଯେ ଇଂରେଜ ପ୍ରଶାସକ ମଧ୍ୟ ହତବାକ୍ ହୋଇପଡ଼ିଲେ। ଆଜି ସେହି ପ୍ରାୟତଃ ପ୍ରାତଃ ସ୍ମରଣୀୟ ପାରଳା ମହାରାଜଙ୍କ ପାଦପଦ୍ମରେ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। 1932 ଡିସେମ୍ବର ମାସ 24 ତାରିଖ ସାମୁଏଲ ହୋର ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ବୋଲି ବିଧିବଦ୍ଧ ଘୋଷଣା କଲେ। 1935ରେ ଭାରତ ଶାସନ ଆଇନ ବଳରେ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ହେଲା। ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ। ପ୍ରାଣପ୍ରିୟ ଓଡ଼ିଶା ଆଜି ପର୍ଯ୍ୟନ୍ତ ସ୍ୱତନ୍ତ୍ର ରହିଛି। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆଜି ଅନ୍ୟ ରାଜ୍ୟର ବହୁ ପଛରେ ପଡ଼ି ରହିଛୁ। ଆମ ସାତ ପଛରେ ଆନ୍ଧ୍ରପ୍ରଦେଶ ଗଠିତ ହେଲା, କିନ୍ତୁ ସେ ପ୍ରଦେଶ ଆମଠାରୁ ବହୁ ଆଗୁଆ। ପଞ୍ଜାବ, ହରିୟାଣା, ଗୁଜୁରାଟ, କର୍ଣ୍ଣାଟକ ଆମ ଆଗରେ। ସବୁ ଥାଇ ଆଜି ଆମେ ଗରିବ, ଭୋକିଲା ଓ ପଛୁଆ। ଭାରତର ଗୋଟିଏ ପ୍ରଥମ ଶ୍ରେଣୀ ରାଜ୍ୟ ହୋଇ ଅନ୍ୟ ରାଜ୍ୟ ତୁଳନାରେ ଆମେ ବହୁତ ପଛରେ ପଡ଼ିଛୁ। କିଏ କହିବ, ଏଇ ଜାତି ଦିନେ ବଣିଜ୍ୟରେ, କାରୁକାର୍ଯ୍ୟରେ, ଚାରୁକଳାରେ, ନୃତ୍ୟ ସଙ୍ଗୀତରେ ସାରା ଦେଶରେ ନାଁ କମେଇଥିଲା, ଆଗୁଆ ହୋଇଥିଲା। ଆଗୁଆ ଓଡ଼ିଶା ଆଜି ପଛେଇ ପଛେଇ ଚାଲିଛି। ଏଥିପାଇଁ ସମବେତ ପ୍ରଚେଷ୍ଟା ଆବଶ୍ୟକ। ଆଜି ଅର୍ଥାତ୍ ଉତ୍କଳ ଦିବସ, ଆଜି ହେଉଛି ପବିତ୍ର ଉତ୍କଳ ଦିବସ, ଆତ୍ମସମୀକ୍ଷାର ଦିବସ ଇଏ। ଆଜି ଆମେ ଏଇଠି ଶପଥ ନେବା, ଆମେ ଯେଉଁଠି ଅଛେ ସେଇଠି ଶପଥ ନେବା, ଉତ୍କଳକୁ ସର୍ବଶ୍ରେଷ୍ଠ ରାଜ୍ୟ ରୂପେ ଗଢ଼ିବା। ନିଜର ରକ୍ତ ଦେଇ ଉତ୍କଳ ମାତାଙ୍କ ସେବା କରିବା, ମାଆଙ୍କୁ ଭଲ ପାଇବା, ମାତୃଭୂମିକୁ ଭଲ ପାଇବା, ମାତୃଭାଷାକୁ ଉଚ୍ଚରେ ରଖିବା। ଓଡ଼ିଶା ଆଜି କିଛି ଭାବିବା କରିବା, ଓଡ଼ିଶା ପାଇଁ କିଛି ଭାବିବା କରିବା, ଭଲ ପାଇବା, ମାତୃଭାଷାକୁ ଉଚ୍ଚରେ ରଖିବା, ଓଡ଼ିଶା ପାଇଁ କିଛି ଭାବିବା କରିବା, ତାହେଲେ ଆଜି ଦିନର ତାତ୍ପର୍ଯ୍ୟ ହେବ ରହିବ। ଆସନ୍ତୁ, ଆଜିର ସୁଦିନରେ ଗୋଟିଏ ସନ୍ତାନ ଗୋଟିଏ କଣ୍ଠରେ ଗାଇବା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁଭାଷମୟୀ, ଚାରୁଭାଷମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଯଦି ଆପଣଙ୍କୁ ଏହି ବକ୍ତବ୍ୟଟି ମୋର ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆପଣ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ କରିନିଅନ୍ତୁ। Thank you for watching.